ଗଞ୍ଜାମ ଜିଲ୍ଲା ସୋରଡ଼ା ଅବକାରୀ ବିଭାଗ ଓ ବଡ଼ଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ବଡ଼ଗଡ଼ ଥାନା ଅନ୍ତର୍ଗତ ଗୌଡ଼ଗୋଠ ଏବଂ ଗଡ଼ଚିକିଲି ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 10,300 ଲିଟର ମହୁଲି ପୋଚ ନଷ୍ଟ କରାଯାଇଛି। 300 ଲିଟର ରନ୍ଧା ମଦ ସହ 39 ଲିଟର ବିଦେଶୀ ମଦ ଜବତ କରାଯାଇଛି ଏବଂ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ଲକଡାଉନର ସୁଯୋଗ ନେଇ ମଦ ବେପାରୀମାନେ ଉପାନ୍ତ ଅଞ୍ଚଳରେ ବେଆଇନ ଭାବରେ ମଦ କାରବାର କରୁଥିଲେ। ଖବର ପାଇ ସୋରଡ଼ା ଅବକାରୀ ବିଭାଗ ଏବଂ ବଡ଼ଗଡ଼ ପୋଲିସର ସମସ୍ତ କର୍ମଚାରୀ ମିଳିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସୋରଡ଼ା ତହସିଲଦାର ଉପସ୍ଥିତ ଥିଲେ।